ଥରେ ଆଜି ରାଜା ସହିତ 10 ଚକିଆରେ ଆସିଛୁ ବାଲି ନେବାକୁ ବହୁତ ଦିନ ପରେ। ଆଜି ଦିନରେ ଡ୍ୟୁଟି, ସବୁଦିନ ରାତିରେ ଆସୁ, ଆଜି ଦିନରେ ଆସିଛୁ। ଗାଧୋଇ ପାଧୋଇ ପୁରା ଫ୍ରେଶ୍ ହେଇକି ରାଜା ସହିତ ରାଜା ବସିଛି ବାହାରକୁ, କ'ଣ ନ୍ୟାଚୁରାଲ୍ ଭିଉ ଦେଖୁଛୁ, ଏକ୍ସରସାଇଜ୍ କରୁଛୁ। ଚାଲନ୍ତୁ କ'ଣ ହେଉଛି କ'ଣ ନାହିଁ ଦେଖିପାରୁଥିବେ। ରାଜା ବସିକି ନ୍ୟାଚୁରାଲ୍, ଏଇଟା ଯାଜପୁର ଡିଷ୍ଟ୍ରିକ୍ଟର ବାଲିଖାଦାନ ରୋଡ଼। ଆଜି ଆଉ ଏକ 10 ଚକିଆ ସେମ୍ ମାଲିକର କାଚ ଟିକେ ଫାଟି ଯାଇଛି, କେଉଁଠି କ'ଣ ହେଇଥିଲା, ପ୍ରାୟ ବାଜିଥିଲା, କେଉଁଠି ଫାଟି ଯାଇଛି ଟିକେ କାଚଟି, ନହେଲେ ଆଉ ସବୁ ଠିକ୍ଠାକ୍ ଅଛି। ଆମେ ଏବେ ଯାଉଛୁ ବ୍ରହ୍ମବରଦା ବାଲିଖାଦାନ। ଦେଖୁଛନ୍ତି ରାସ୍ତା ପୁରା ଜଙ୍ଗଲ, ମାନେ ଫିଲ୍ମର ଯେଉଁ ଭଳିଆ ଭୂତିଆ ଏରିଆ ଦେଖା ହୁଏ ସେଇଭଳିଆ ଦେଖାହେଉଛୁ। ଗୋଟେ ରାଜା ବସିଛି, ବସିକି ସେ ତାର ମୋବାଇଲର ରିଲ୍ସ ଦେଖୁଛୁ। ଆଗରୁ ଗୋଟେ ଗାଡ଼ି ଆସୁଛୁ, ଦେଖିପାରୁଛୁ। ସୁନସାନ ରାସ୍ତା, ରାତିର ସମୟ, ପୁରା ଚାରିପଟ ଫାଙ୍କା। ଲୋଡ୍ ହେଉଛୁ, ଏଠୁ ଡଙ୍ଗା ମାଧ୍ୟମରେ ଆସିକି ରାଜା ହେଲ୍ପର ଉପରେ ବାଲି ସାଇଜ୍ କରିବ। ବାଲିଖାଦାନରେ ଲୋଡ୍ ହେଉଛୁ, ଦେଖିପାରୁଥିବେ। ମୋର ବାଲି ଛାଣି ହେଇକି ଆସୁଛି। ମୁଁ ପୂର୍ବରୁ ମଧ୍ୟ ଭିଡ଼ିଓରେ କହିଥିଲି ଯେ ଡଙ୍ଗା ମାଧ୍ୟମରେ କିପରି ବାଲି ଆସେ, ଦେଖେଇଥିଲି। ଏଇଟା ମୁଁ ଗାଡ଼ି ଲୋଡ୍ ହେଉଛୁ। ଅପରେଟର ଭାଇ ଗୋଡ଼ ଉପରେ ଗୋଡ଼ ପକେଇକି ଆରାମସେ ବସିକି ଦେଉଛନ୍ତି, ଦେଖିପାରୁଥିବେ।